ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 24 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଖରା ଛୁଟି 27 ତାରିଖ ପାଖରୁ ହୋଇପାରେ। ଅନ୍ୟପଟେ ସମସ୍ତଙ୍କୁ ବୃଦ୍ଧାବସ୍ଥାରେ ମିଳିବ 10,000 ଟଙ୍କା, ଜାଣନ୍ତୁ ଯୋଜନା। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଏପ୍ରିଲ 27ରୁ ଖରା ଛୁଟି ହୋଇପାରେ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ସବୁଠାରେ ଡହଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଗୁଆ ଖରା ଛୁଟି ଘୋଷଣା ହୋଇପାରେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଦିନ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଏପ୍ରିଲ 27 ତାରିଖରୁ ହୋଇପାରେ ଖରା ଛୁଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସହିତ ସବିଶେଷ ଭାବରେ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଚାର କରି ବିଧିବଦ୍ଧ ଘୋଷଣା କରିବେ। ନମ୍ବର 2, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳାରେ ମୋଟ 4623 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ରାଜ୍ୟ ସରକାର। ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ଗୁରୁସୂତ୍ରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି, ସହନଶୀଳତା, ଏହା ସହିତ ସମସ୍ତ କାମକୁ ଠିକରେ କରିବାକୁ ପାଞ୍ଚ ସୂତ୍ରୀ ନୀତିକୁ ମନେ ରଖିବାକୁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା 15ତମ ମେଗା ନିଯୁକ୍ତି ମେଳାରେ ମୋଟ 4623 ଜଣଙ୍କୁ ନିଯୁକ୍ତି ମିଳିଛି। ନମ୍ବର 3, ବଦଳିଲା ସ୍କୁଲ ସମୟ। ପ୍ରବଳ ଖରାରେ ତାତୁଛି ଓଡ଼ିଶା। ଖରା ପାଇଁ ବଦଳିଲା ସ୍କୁଲ ସମୟ। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲର ସମୟରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ସ୍କୁଲ ହେବ। ସୂଚନା ମୁତାବକ, ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଓଡ଼ିଶାରେ ଏବେ ସ୍କୁଲ ଛୁଟିରେ ପରିବର୍ତ୍ତନ କରାଯାଇଛି। ପ୍ରବଳ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳିରେ ଏବେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ନମ୍ବର 4, ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବଢ଼ିଲା। ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧିକୁ ବଢ଼ାଇ ଦିଆଯାଇଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କି ସ୍କୁଲ ଛୁଟି ଅବଧି ଆଉ 2 ଦିନ ବୃଦ୍ଧି ହେବ। ଏପ୍ରିଲ 24 ଏବଂ 25 ତାରିଖ 2 ଦିନ ଛୁଟି ରହିବ ସ୍କୁଲ। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ କରାଯାଇଛି। ସମସ୍ତ ସରକାରୀ, ସମସ୍ତ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବା ପ୍ରାଇଭେଟ ସ୍କୁଲଗୁଡ଼ିକ ବନ୍ଦ ରହିବ। ନମ୍ବର 5, ଜନଗଣନା କର୍ମଚାରୀମାନଙ୍କ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଜନଗଣନା କାମରେ ନିୟୋଜିତ ହୋଇଥିବା ଅଧିକାରୀ କର୍ମଚାରୀମାନଙ୍କ ପାଇଁ ଏସ୍ଓପି ଜାରି ହୋଇଛି। ନିର୍ଦ୍ଧାରିତ କର୍ମଚାରୀମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ତଥା ରାଜସ୍ୱ ବିଭାଗ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଏଥିରେ ସର୍ବମୋଟ ଆଠଟି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ସ୍ଥାନ ପାଇଛି। ଯେପରିକି ଜନଗଣନା ଅଧିକାରୀ ଏବଂ ସୁପରଭାଇଜର ସର୍ବଦା ସେମାନଙ୍କର ସରକାରୀ ପରିଚୟପତ୍ର ପିନ୍ଧିବା ଆବଶ୍ୟକ ରହିଛି। ଫିଲ୍ଡ କାର୍ଯ୍ୟ ସମୟରେ ସେମାନେ ସେମାନଙ୍କର ନିଯୁକ୍ତି ପତ୍ର ମଧ୍ୟ ନେବାକୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦିଷ୍ଟ କ୍ଷେତ୍ର ପରିଦର୍ଶନ ସମୟ ପାଳନ ରଖିବା ସହିତ ଖରା ସମୟ ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଫିଲ୍ଡକୁ ଯିବା ସମୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ନମ୍ବର 6, ସବୁ ହସ୍ପିଟାଲରେ ଯାଞ୍ଚ ହେବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କଟକ ଜିଲ୍ଲାର କିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଯଦିଓ କଟକ ସହରରେ ଥିବା ସିଟି ହସ୍ପିଟାଲ, ଶିଶୁ ଭବନ, ଅନ୍ୟାନ୍ୟ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ସେଗୁଡ଼ିକ କେତେ କାର୍ଯ୍ୟକ୍ଷମ ସେ ବାବଦରେ କାହାର ପାଖରେ ସୂଚନା ନାହିଁ। ତେଣୁ 2 ଦିନ ଭିତରେ କଟକ ଜିଲ୍ଲାର ସମସ୍ତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ଓ ତଦାରଖ କରାଯିବ। କଟକ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ କମିଟି ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 7, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ଟନେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଟନେଲ ନିର୍ମାଣ କାର୍ଯ୍ୟ ପାଇଁ ଗତକାଲିଠାରୁ କାମ ଆରମ୍ଭ ହୋଇଛି। ଗର୍ଭଗୃହର ବାଲି ଏହି ବାଟ ଦେଇ ବାହାରକୁ ବାହାରିବ। ତେବେ ବାଲି କଢ଼ା ପାଇଁ ଅନ୍ୟ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ମନିଟରିଂ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ମେ ପ୍ରଥମ ସପ୍ତାହରେ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଅନୁଧ୍ୟାନ କରିବା ପରେ ଟନେଲ ବାଟ ଦେଇ ବାଲି କଢ଼ାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ ଶ୍ରୀମନ୍ଦିର ସଂରକ୍ଷଣ ନିମନ୍ତେ ବାଲି କଢ଼ା ପ୍ରକ୍ରିୟା 4 ମାସ ବନ୍ଦ ଥିଲା। ନମ୍ବର 8, ହିନ୍ଦୀ ନ କହିପାରିଲେ ଅଟୋ ରିକ୍ସା ଏଣିକି ବନ୍ଦ ହେଲା ମୁମ୍ବାଇରେ। ମୁଁ ମରାଠୀ ଜାଣିଛି ଓ ମରାଠୀ ବୁଝିପାରୁଛି, ମୋ ଅଟୋ ରିକ୍ସାରେ ବସନ୍ତୁ। ମେ 1ରୁ ମରାଠୀ ଜାଣିନଥିବା ଅଟୋ ଚାଳକଙ୍କୁ ମୁମ୍ବାଇରେ ବିଧିବଦ୍ଧ ଭାବରେ ଅଟୋ ଚଳାଇବା ଉପରେ ବ୍ୟାନ୍ ଲାଗିବ। ମରାଠୀ ଜାଣିଥିବା, ବୁଝୁଥିବା ଲୋକେ ଅଟୋ ରିକ୍ସା, ଟ୍ୟାକ୍ସି ଡ୍ରାଇଭରଙ୍କୁ ଏହି ସୁବିଧା ଦିଆଯିବ। ଯଦିଓ ପୂର୍ବରୁ ଏଭଳି ନିୟମ ନଥିଲା, କିନ୍ତୁ ମେ 1ରୁ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ଏହା ପୂର୍ବରୁ ଏନ୍ଏମ୍ଏସ୍ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ନିଜର କାମ ଆରମ୍ଭ କରିଦେଇଛି। ଅଟୋ ପଛରେ ଲଗାଯାଇଛି ଷ୍ଟିକର, ଯେଉଁଥିରେ ଲେଖା ଅଛି, "ମୁଁ ମରାଠୀ ଜାଣିଛି, ବୁଝିପାରୁଛି, ମୋ ଅଟୋରେ ବସନ୍ତୁ।" ନମ୍ବର 9, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା। ଉତ୍ତରରୁ ପଶ୍ଚିମ, ଦକ୍ଷିଣରୁ ଆଭ୍ୟନ୍ତରୀଣ, ସବୁଠାରେ ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ତେବେ ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାକୁ ହେଭି ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ପାଇଁ ସତର୍କତା ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ। 24 ଘଣ୍ଟାରେ ଝାରସୁଗୁଡ଼ା ସର୍ବାଧିକ 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟପଟେ ଅନ୍ୟ 30ଟି ଜିଲ୍ଲାରେ ଏବେ 40 ଡିଗ୍ରୀ ଉପରେ ହେଲାଣି ତାପମାତ୍ରା। ନମ୍ବର 10, ନିୟମ ହେବ କଡ଼ାକଡ଼ି, ନିୟମ ଉଲ୍ଲଂଘନ କଲେ ଗାଡ଼ି ହେବ ଜବତ। ରାଜଧାନୀରେ ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରିବାକୁ ଦିଲ୍ଲୀ ସରକାର ଏକ ବଡ଼ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଣିକି ଯଦି ଆପଣଙ୍କ ଗାଡ଼ିରେ ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସି ନଥିବ, ତେବେ ଆପଣଙ୍କୁ ଆଉ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନୂଆ ନିୟମକୁ ତୁରନ୍ତ ଲାଗୁ କରିବାକୁ, କଠୋର ଭାବରେ ଲାଗୁ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କଠୋର ଯାଞ୍ଚ କରାଯିବ। ପେଟ୍ରୋଲ ପମ୍ପରେ ଗାଡ଼ିର ହେଲ୍ଥ ଷ୍ଟିକର ବା ପିୟୁସି ଯାଞ୍ଚ କରାଯିବ। ପ୍ରମାଣପତ୍ର ନଥିଲେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି କିମ୍ବା ଏଲ୍ପିଜି ଆଉ ଦିଆଯିବ ନାହିଁ। ନମ୍ବର 11, ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନୋଟିସ୍। କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯିବା ଘଟଣାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ମାମଲାରେ କୋର୍ଟ କେନ୍ଦୁଝର ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିବା ସହିତ କର୍ମଚାରୀଙ୍କ ଆବେଦନକୁ ଆଇନ ଅନୁସାରେ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଏମ୍ଏଫ୍ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ରଞ୍ଜିତ ସାହୁ ବର୍ଦ୍ଧିତ ଦରମା ଦାବି କରିବାରୁ ତାଙ୍କୁ କୌଣସି ନୋଟିସ୍ ନ ଜଣାଇ ମୌଖିକ ଭାବରେ ଚାକିରିରୁ ବାହାର କରି ଦିଆଯାଇଥିବା ଅଭିଯୋଗ ହୋଇଛି। ନମ୍ବର 12, ଜେଲ୍ ଗଲେ ବାପ ପୁଅ। ଜନଗଣନା ତଥ୍ୟ ସଂଗ୍ରହ କରିବାକୁ ଯାଇଥିବା ଚାରି ଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣା ପରେ ଆକ୍ସନ୍। ତେବେ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତ ନିକୁଞ୍ଜ ମରଣ ଶତପଥୀ ଏବଂ ଦୁଇ ପୁଅଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବୁଧବାର ଦିନ ସକାଳେ ସମ୍ପୃକ୍ତ ଚାରିଜଣ ଜନଗଣନା ଅଧିକାରୀ ନିକୁଞ୍ଜଙ୍କ ଘରେ ପହଞ୍ଚିଥିଲେ। ଜନଗଣନା ଅଧିକାରୀଙ୍କୁ ଦେଖି ନିକୁଞ୍ଜଙ୍କ ପରିବାର ସଦସ୍ୟ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ କୌଣସି କଥା ନ ଶୁଣି ଗାଳିଗୁଲଜ ସହିତ ମାଡ଼ ମାରିଥିଲେ। ନମ୍ବର 13, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଏବଂ ଅପହରଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବ୍ରହ୍ମପୁର ପୋଲିସ ତରଫରୁ ସୁଧୀର ହତ୍ୟା ଘଟଣାରେ ଏବେ ସମସ୍ତ ତଥ୍ୟ ଆସିଯାଇଛି। ତେବେ ସତ୍ୟନାରାୟଣପୁରରେ ଚଳିତ ମାସ 15 ତାରିଖରେ ହୋଇଥିବା ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କର ଅପହରଣ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଘଟଣାରେ ସୁଧୀରଙ୍କ ଝିଆରୀ ଏବଂ ପୁତୁରାଙ୍କ ସମେତ ନଅ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର ଏବଂ ପୁତୁରା ତୁଷାର କୁମାର ପାତ୍ର। ଏହା ସହିତ ତାଙ୍କ ସହିତ ଆଉ ସାତ ଜଣ ମଧ୍ୟ ସାମିଲ ଅଛନ୍ତି। ନମ୍ବର 14, 26ରୁ ମା ଠାକୁରାଣୀଙ୍କର ଯାତ୍ରା। ଦୀର୍ଘ 200 ବର୍ଷ ଧରି ଚାଲି ଆସୁଥିବା ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା ଚଳିତ ମାସ 26 ତାରିଖରୁ ଆରମ୍ଭ ହେଉଛି। ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରୟାସ କରୁଛି ଯାତ୍ରା କମିଟି। ସହରର ମୁଖ୍ୟ ରାସ୍ତାରେ ଗୋଟିଏ ପାର୍ଶ୍ୱକୁ ଏବେ ସିଲ୍ କରି ମାଙ୍କର ଅସ୍ଥାୟୀ ପୂଜା ମଣ୍ଡପ ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ। ତୋରଣ ମଧ୍ୟ ନିର୍ମାଣ କରାଯାଉଛି ଦ୍ରୁତ ଗତିରେ। ତେବେ ପ୍ରଥମ ଥର ପାଇଁ ପୁରୁଣା ଜେଲ୍ ପରିସରକୁ ସଫା କରି ସେଠାରେ 20 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ପ୍ରସ୍ତୁତି ଚାଲିଛି। ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ ଏବଂ ଶୃଙ୍ଖଳିତ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଥିଲା। ନମ୍ବର 15, ରତ୍ନଭଣ୍ଡାର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଯୁଦ୍ଧ। ବିଜୁ ଜନତା ଦଳ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ନ ଉଠାଇବା ଭଲ। ସୋସିଆଲ ମିଡିଆରେ ସେମାନେ ଯେଉଁ ସାହସ କରୁଛନ୍ତି, ତାଙ୍କ ସାହସ ଗୋଟିଏ ଦିନରେ ଛଡ଼ାଇ ଦେବୁ। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ ଯଦି ପଚାରିବୁ, କେବଳ ନେତା ନୁହେଁ, ସମ୍ପୂର୍ଣ୍ଣ ବିଜେଡି କହିପାରିବ ନାହିଁ। ଗତକାଲି ପ୍ରଣବ ପ୍ରକାଶ ଦାସ ରତ୍ନଭଣ୍ଡାର ଚାବିକୁ ନେଇ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଥିଲେ, ତାର ଏଭଳି ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ। ତେବେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ନେଇ ଯେଉଁ ସ୍ତରରେ ଅପପ୍ରଚାର କରାଗଲା, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଓଡ଼ିଶାବାସୀଙ୍କ ଭାବନା ସହିତ ମିଛ ପରିହାସର ଫାଇଦା ନେଇଛି ବିଜେପି ବୋଲି ସେ କହିଥିଲେ। ନମ୍ବର 16, ଭିସୁଟ୍ରେ ରାଗିଂ। ସମ୍ବଲପୁର ଭିସୁଟ୍ରେ ରାଗିଂ ଅଭିଯୋଗ। ତେବେ ମେକାନିକାଲ ବିଭାଗର ଛାତ୍ରଙ୍କୁ ସେମାନଙ୍କର ସିନିୟର ରାଗିଂ କରିଥିବା ଅଭିଯୋଗ ହୋଇଛି। ଜଣେ ବରିଷ୍ଠ ଛାତ୍ରଙ୍କୁ ମାଡ଼ ମଧ୍ୟ ମରାଯାଇଛି। ଏନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଅଭିଯୁକ୍ତ ଚାରି ସିନିୟର ଛାତ୍ରଙ୍କୁ ଅର୍ଥଦଣ୍ଡ କରାଯାଇଛି। ଜଣେ ଛାତ୍ରଙ୍କୁ 10,000 ଟଙ୍କା ଜୋରିମାନା ଲାଗିଥିବା ବେଳେ ଅନ୍ୟ ତିନି ଜଣ ଛାତ୍ରଙ୍କୁ 5,000 ଲେଖାଏଁ ଅର୍ଥଦଣ୍ଡ କରାଯାଇଛି। ନମ୍ବର 17, ଘରେ ଅଧିକ ଗ୍ୟାସ୍ ସିଲିଣ୍ଡର ରଖିଲେ କଟିବ କନେକ୍ସନ, ଲାଗିବ ଜୋରିମାନା। ଇରାନ ଇସ୍ରାଏଲ ଯୁଦ୍ଧ କାରଣରୁ ସମଗ୍ର ବିଶ୍ୱରେ ଏବେ ଚେନ୍ ସପ୍ଲାଇ ପ୍ରଭାବିତ ହୋଇଛି। ଫଳରେ ଏଲପିଜି ସିଲିଣ୍ଡର ଅଭାବ ଦେଖାଦେଇଛି। ଲମ୍ବା ୱେଟିଂ ଟାଇମ୍ ବଢ଼ିବା କାରଣରୁ ଲୋକେ ଘରେ ଗୋଟିଏ ସିଲିଣ୍ଡର ଜାଗାରେ ଅଧିକ ସିଲିଣ୍ଡର ରଖୁଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆବଶ୍ୟକତା ଠାରୁ ଅଧିକ ଏଲପିଜି ସିଲିଣ୍ଡର ରଖିଲେ ଆପଣ ଅସୁବିଧାରେ ପଡ଼ିବେ? ସରକାର ଏଲପିଜି ସିଲିଣ୍ଡର ହୋର୍ଡିଂ ବା ଜମା କରିବା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏହି ନିର୍ଦ୍ଧାରିତ ସୀମାରୁ ଅଧିକ ସିଲିଣ୍ଡର ରଖିଲେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ଗୁରୁତର ମାମଲାରେ ଜେଲ ଦଣ୍ଡ ହୋଇପାରେ। ଏଥିପାଇଁ ଆପଣ ଏଲପିଜି ସିଲିଣ୍ଡର ସହିତ ଜଡ଼ିତ ଆଇନ, ଏହା ସହିତ ସମସ୍ତ ନିୟମକୁ ଫଲୋ କରିବା ଆବଶ୍ୟକ। ଘରେ ଆପଣ ଗୋଟିଏ କିମ୍ବା ଦୁଇଟି ସିଲିଣ୍ଡର ରଖିପାରିବେ। ତାଠାରୁ ଅଧିକ ରଖିଲେ ଏହା ନିୟମ ଉଲ୍ଲଂଘନ ବୋଲି ଧରାଯିବ। ନମ୍ବର 18, ପ୍ରତି ମାସରେ ମିଳିବ 10,000 ଟଙ୍କା। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ୍ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ 5,000 ଟଙ୍କା ପେନ୍ସନକୁ 10,000 ଟଙ୍କା ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କର ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ବୃଦ୍ଧାବସ୍ଥାରେ ସହାୟତା ବ୍ୟବସ୍ଥା ଏବେ ଆହୁରି ମଜବୁତ ହେବ। ମୋଦି ସରକାର ଅଟଳ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ସୀମା ଥିବା 5,000 ଟଙ୍କାକୁ 10,000 ବୃଦ୍ଧି କରିବା ବିଚାର ବିମର୍ଶ କରୁଛନ୍ତି। ନମ୍ବର 19, ମୁଁ ଜାଣିନି କେବେ ଯୁଦ୍ଧ ସରିବ, କହିଲେ ଟ୍ରମ୍ପ। ଟ୍ରମ୍ପ ଏକ ଏବେ ନୂଆ ସ୍ଲୋଗାନ ବଜାଉଛନ୍ତି। ତାହା ହେଉଛି, ଇରାନକୁ ପାଷାଣ ଯୁଗକୁ ପଠାଇ ଦିଆଯିବ। ଆମେରିକାର ଏଭଳି ଉଦ୍ଦେଶ୍ୟ ବୋଲି ଇରାନ ଏବେ ଏଥିରେ ସନ୍ଦେହ ନ କରୁ ବୋଲି ସେ କହିଛନ୍ତି। ତେବେ ଅଚାନକ କ୍ଷେପଣାସ୍ତ୍ର ଆକ୍ରମଣ ହୋଇପାରେ ବୋଲି ଟ୍ରମ୍ପ ଏବେ ସ୍ୱୀକାର କରିଛନ୍ତି। ତାଙ୍କ ଦୁନିଆର ଗୋଟିଏ କଥା ଜଣା ନାହିଁ, ତାହା ହେଉଛି ଯୁଦ୍ଧର ଅନ୍ତ କେବେ ହେବ ସେ ଜାଣିନାହାନ୍ତି।